ସାର୍ ନମସ୍କାର। ନମସ୍କାର, ବସନ୍ତୁ। କୁହନ୍ତୁ କଣ ହେଇଛି? ରାତିରେ ଶୋଇଲା ବେଳକୁ ଛାତି ଧଡ଼ ଧଡ଼ ହଉଛି ଆଜ୍ଞା। ଓହୋ, ହାଇ ବିପି ହେଇଗଲାଣି। ଆଉ କଣ ହଉଛି? ବେଶୀ ଭୋକ ହଉଛି, ଖାଇଲେ ପେଟଟା ଫୁଲିକି ରହୁଛି, ଜୀର୍ଣ୍ଣ ହଉନି। ଆଚ୍ଛା ଆଚ୍ଛା, ଆପଣଙ୍କୁ ଡାଇବେଟିସ୍, ସୁଗାର, ଗ୍ୟାଷ୍ଟ୍ରିକ୍ ତିନିଟା ଯାକ ହେଇଗଲାଣି ଆଜ୍ଞା। ହେଲେ ମୁଁ କଣ କରିବି ଡାକ୍ତର ବାବୁ ଏବେ? ତମେ ଗୋଟେ କାମ କର, ମୋ ସାଙ୍ଗରେ କୁହ, ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ, ହେ ହରି ରାମ କୃଷ୍ଣ ଜଗନ୍ନାଥ, ମୁଁ ମୋହମାୟା ଦୁନିଆ ଛାଡ଼ିକି ମୁଁ ଏ ମହାମାୟା ଦୁନିଆ ଛାଡ଼ିକି ତୁମ ପାଖକୁ ଆସିବାକୁ ଚାହୁଁଛି। ତୁମ ପାଖକୁ ଆସିବାକୁ ଚାହୁଁଛି। ମତେ ନେଇଯାଅ ପ୍ରଭୁ। ମତେ ନାଇଁ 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 ମୁଁ ଯିବିନି, ମତେ ମରିବାକୁ ଇଚ୍ଛା ନାହିଁ। ତ ବଞ୍ଚି କଣ କରିବ? ତୁ ଦୁନିଆର ଗମାଡ଼ି ବସିଛି, ବଞ୍ଚିବା ମରିବା ସହିତ ସମାନ। ତୁ ଡାକ୍ତର ନା ତମର ଲୋକଙ୍କୁ ବଞ୍ଚାବାକୁ ବସୁଛୁ ନା ମାରିବାକୁ ବସୁଛୁ ନା କଣ କରୁଛୁ?